नमस्कार, वेलकम टू द फर्स्ट एपिसोड ऑफ कथा विद कलाकार। टुडे इज गुरु श्रीमती मीरा दास। सी नीड्स नो इंट्रोडक्शन इन ओडिसी इंडस्ट्री। ऑल्सो वी हैव अ सीनियर डिसाइपल सस्मिता पंडित। लाजरे सरे गली सजनी लाजरे सरे गली। लाजरे सरे गली बापा मा। सो एणु मोर जन्म कथा जो कह प्रथम कथा कह आई वाज डेस्टिन्ड और भगवान मोर माने मोर थिला मो भाग्य रे जे मुझे सेमितिया परिवार रे जन्म नेबी। जन्म रु आज पर्यंत सब कथा जदि मु भाबी मु करिछि सेटा मु किछि करिनी। सब मो पुओ एबे कहिला बेला सब से कालिया इच्छा तार इच्छार समस्त जो कहते मो बिना मानने कौन गोटे कथा ना आम करी कराउ थाए मुहि मो बिना अन्य गति ना। एक्चुअली तुम जदि आउ टिके बयस हेले रियलाइज कर से ही सब करौछि आज मु जहा करछि से ही करौछि कहा माध्यम तो कर गोटे एणु ओडिसी मु कौन ओडिसार लोक मैंने कौन ओडिसार चालीचलनी कौन ओडिसार झील मानकर संभ्रमता कौन से मानकर लज्जा कौन से मानकर पारिवारिक मानने आटमोस्फियर कौन ताठू आम तो मुझे तो बाहर सोसाइटे बढ़ी मुझे आरी भितर बढ़िली। एणु सबू जिनस मुझे जहाँ भी करुच्ची से न्यू कोरियोग्राफी न्यू थट आसीपे कितु आम न्यू चौक करवानी न्यू त्रिभंग ना त्रिभंगर गोटे माप आमको कर दिया से ही माप काठी भितर से ही फ्रेम भितर आमको आग को जीवार अच्छे मुझे भावुची मुझे से कह तुम मैंने जहाँ पचार आई वुड लाइक टू आंसर यू। सी प्रथम कथा मो मतरे आई डोंट सी एनी न्यू थिंग इन पल्लवी। पल्लवी रो गोटे जेमती कहली गोटे स्केच हेची पल्लवी रो अर्थ कौन मत खाले तुमको मैंने तुम्हें पाठ पढ़ी न किसी पढ़ी न मुँ पढ़ी मुँ पढ़े मत भल लगे पढ़ाक मुझे कह पाठ जमा इंटरेस्ट ना बट पल्लवी जो गोटे शब्दे तुम डांसर हिसाब से गोटे अर्थ तुम शब्दा कौन शो पल्लवी पल्लवित हवा एमती जेनराली तुम बुझीपर कि नहीं पल्लवितटा कि ना एमती हेनी इट विल स्टार्ट विथ ए स्लो मोशन इट विल ग्रो इट विल ग्रो इट विल ग्रो एंड इट ग्रो दैट इज व्हाट द कंपोनेंट तार मु भाभी तार गोटे आरंभ अच्छी गोटे मध्यम अच्छी तापर गोटे मध्यम पर समय अच्छी आ गोटे पीच रे जोटा सरबार अच्छी। सो से गोटे धारा अच्छी पल्लवीर आम पल्लवी बोली खाली मु बहुत गुड़ा म्यूजिक जमी गोटे फ्लूट्रे मोर जो बुटू जो अन्नदार तार गोटे फ्लूट्रे मुझे पीस कर समन्वय बोली ना दे ब्यूटीफुल बाजी फ्लूट सार धनु सार बजिंट पखज मत अनेस्टली कहूँ एत सुंदर बाजी तार गोटे आरंभ अच्छी अंतरा अच्छी शेष अच्छी कि मतलब लगलानी मुझे पल्लवी ना देपरि कहीं केलुचरण महापात्र बसंत पल्लवी मोहना पल्ल शंकरण पल्लवी आरवी पल्लवी रोटे जो धाराटा मुझे देखी से धाराटा को मो मो मुंडर मुझे बाहर करें एंड आई डोंट वांट टू टेक आउट दैट बिकज मुझे फिल करनी धारा कौटी व्यतिक्रम है लोक मैंने बहुत भल पाँच नो से धाराटा को जब आम फलो कर लोक मैंने आम क्या परफर्म करडियस मैं अडियस मान मैंने बहुत प्रशंसा जब मिलूँ व्वै सुड आई चेंज माइ डिरेक्शन व्वै सुड आई चेंज माइ आइडियोलोजी व्वै सुड आई गो बियड लाइक यहाँ से कर पड़े आहरी भल हम नो मत मो यहाँ हूँ दिस इज मैंने आब्सोल्युटली माइ ओन एक्सपीरियंस मत लगुच नो से धाराटा धाराटा रहा उचित धारा रे तुम कौन बॉडी मूवमेंट गोटे नुआ जिनस जोटा विल एनहांस योर और गिव यू न्यू आइडेंटिटी दैट एटा मीरापा कर मीरापा देर भल देखा कि मीरापा छुआ मैंने कर दैट इज हाट व्हाट आई वांट बट इट सुड नॉट लूज द एसेंस ऑफ गुरुजी रूट से मोर सब ध्यान रे रहइबो। एणु पल्लवी रे
ତମେ ଯଦି ଚିନ୍ତା କରିବ ପ୍ରଥମ ପଲ୍ଲବୀର ୱାର୍ଡ଼ଟା କ'ଣ କାହିଁକି ତାକୁ ନାମକରଣ କରାଯାଇଛି, ସେମାନେ କେତେ ଭାବିକି ତା ନାମକରଣ କରାହେଇଛି ସେଇଟା ଯଦି ଆମେ ଭାବିବା, ତାହେଲେ ପରପିଢ଼ିର କୋରିଓଗ୍ରାଫରମାନେ ନିଶ୍ଚିତ ଭାବରେ ସେଇଟାକୁ ମୁଣ୍ଡରେ ରଖିବେ ଯେ ପଲ୍ଲବୀର ଅର୍ଥଟା ଏଇଆ। ଆମେ ତାକୁ ଜଷ୍ଟିଫାଏ କରିବା ନୂଆ ମୁଭମେଣ୍ଟ ଦେଇକି, ତାହେଲେ ଇଟ୍ ଇଜ୍ ୟୋର୍ ଓନ୍ କ୍ରିଏସନ୍ ଆଣ୍ଡ ଇଟ୍ ସମଥିଙ୍ଗ୍ ନ୍ୟୁ ୟୁ ଆର୍ ଡୁଇଙ୍ଗ୍, ଦ ନ୍ୟୁ କୋରିଓଗ୍ରାଫି ବୋଲି ମୁଁ ତାକୁ ମୋ ମତରେ ସେଇଟା ହେଉଛି ନୂଆ କୋରିଓଗ୍ରାଫି। How we maintain energy in entire dance? You have to love dance, that's it. Goti answer ta pai tumko taku bhal paibaku padibo, bhal paiba tame tamaro boyfriend ku jeti bhal paucho, tapare paravarti stage re tamaro family ku jete bhal paucho। Passion is something that passion kon it comes from your heart। When passion becomes your profession and your heart get connected to passion, that love tai automatically hobo au seta gote thara setire tumke focus hei jibo, ta chhoda tum kichhi dusibo nai, to be honest kichhi dusibo ni seta nacho hi dusibo tumku, so sei nacho ta dekhile energy ta kouthu asibo seta again destiny, bhagwan atunga aashirwad kar debe ka ei loko ta ei ta chhoda au kichhi dekhuni konta asibo baado asibo obstacles asibo but you won't care। tumme kon bhaucho mor life ta ekdam smooth, mor kichhi dukha asini kichhi obstacle asini kebal mor, kintu gotiye jinso nacho mo hasota seta ke sei sei ta nacho pai mor hasota intact ache, samasta kon mida ta sabale bindas yes mu bindas kebal nacho pai, ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, କାହାର ପ୍ରୋବ୍ଲେମ୍ ନାହିଁ। ମୁଁ ପ୍ରୋବ୍ଲେମ୍ଟାକୁ ଭାବେ କି ଆଇ ହାଭ୍ ଟୁ ଓଭରକମ୍, କାହିଁକି ଓଭରକମ୍, ମୋର ଅଲ୍ଟିମେଟ୍ଟା ମୋର ଆନନ୍ଦ। ତମେ ଗୋଟେ ଗୋଲ୍ ଅଛି ନା, ସେ ଗୋଲ୍ଡ ମୋର ଗୋଲ୍ଟା ଆକ୍ଚୁଆଲି ଦେର୍ ଇଜ୍ ନୋ ଗୋଲ୍ ଫର୍ ମି, ଇଟ୍ ଇଜ୍ ଲାଇଫ୍, ମୋତେ ବଞ୍ଚିବାକୁ ଅଛି, ଏଇଟା ବଞ୍ଚିବାକୁ ଅଛି। ଆଣ୍ଡ ମୁଁ ଯଦି ବଞ୍ଚିବି ସବୁ ଜିନିଷ ଖୁସିରେ କାହିଁ ବଞ୍ଚିବିନି, ୱାଇ ଟୁ ଏ କଣ୍ଟା ପଶିଗଲା, ରକ୍ତ ବାହାରିଲା, ମୋ ଗୋଡ଼ ଦରଜ ହେଇଗଲା, ବସିଲି, ବୟସ ହେଲାଣି, ଆଣ୍ଠୁ କାଟୁଛି, ଡାକ୍ତର କହିଲା ରେଷ୍ଟ କରିବ, କେତେ ଦିନ ରେଷ୍ଟ କରିବି, ମୋତେ ତ ନାଚିବାକୁ ପଡ଼ିବ, ମୁଁ ନ ନାଚିଲେ ମୋତେ ନିଶ୍ୱାସ ନେବାକୁ ଇଚ୍ଛା ହେବନି। ସୋ ୟେସ୍, ପେନ୍ ଇଜ୍ ଦେୟାର, ଆଇ ହାଭ୍ ଟୁ ଲିଭ୍ ୱିଥ୍ ଇଟ୍, ବିକଜ୍ ମୋତେ ଆଗକୁ ସେଇଠି ନାଚ ପାଇଁ ଆହୁରି ଯିବାର ଅଛି, ବଞ୍ଚିବାର ଅଛି। ସୋ ଏନର୍ଜିଟା ସେଇଠୁ ହିଁ ଆସିବ, ତମ ଇଚ୍ଛା ଶକ୍ତିରୁ, ଇଚ୍ଛା ଶକ୍ତିଟା ତମେ ଭଲ ପାଇଲେ ନାଚକୁ ଅଟୋମେଟିକ୍ ଇଟ୍ ୱିଲ୍ କମ୍। Next. Next question, ma'am. She's from Rudraksha, our students. She, Sonali Das, she's asking, as you said, before choreographing, you see who are you choreographing for. As you have good music sense also, do you think about the music also first, before thinking about the choreography? ଅଫକୋର୍ସ, ପ୍ରଥମ କଥା ଗୋଟେ ଆଗ ମୁଁ ତ ଗୋଟେ ଗୀତଟା ଚୁଜ୍ କରିବି, ଗୀତଟା କେତେ ଅପିଲିଂ ହେବ ପର କଥା ତ ସଞ୍ଚାରି ପାଇଁ ମୁଁ ପରେ ଭାବିବି। ଗୀତଟା ଆଗ ଗୋଟେ ଗୀତର ଅର୍ଥଟା ଏଇ ଯେଉଁ କ୍ୟାରେକ୍ଟର ପାଇଁ ଭାବୁଛି ମୁଁ ସେଇଟା ତାକୁ ଫିଟ୍ କରିବ କି ନାହିଁ। ମୋର ମନେ ଅଛି, ଲେଟ୍ ମି ଟେଲ୍ ଏଇଠି ସସ୍ମିତାର କଥା, ଏ ପିଲାମାନେ ବହୁତ ଅଛନ୍ତି, ମୁଁ ପୁଷ୍ପା ଆଉ ଗୋଟେ ଡ୍ୟାନ୍ସର ଅଛି, ସି ଇଜ୍ ଅଲସୋ ଇକ୍ୱାଲି ଏ ଗୁଡ଼୍ ଡ୍ୟାନ୍ସର, ତା ପାଇଁ ମୁଁ ସବରି କରିଥିଲି, ସବରି ଗୋଟେ ଅଳ୍ପ ସମୟ ପାଇଁ ସବରି କରିଥିଲି। ଆଜ୍ ଇଟ୍ ଇଜ୍ ସମସ୍ତେ ଉଠିଗଲେ ତା'ର କମ୍ପୋଜିସନ୍ ଆର, ସିଏ ସସ୍ମିତା ବି ଉଠିଗଲା, ମୁଁ କହିଲି ନା ତୁ ସେଇଟା କରିବୁନି, ସେ ବହୁତ ଡିସାପଏଣ୍ଟ ହେଇଗଲା, ମନ ଦୁଃଖ ହେଇଗଲା, ତା'ର ମୁହଁଟା ଶୁକେଇକି ପୁରା ଆଖି ଛଳ ଛଳ। ତା'ପରେ ମୁଁ ତାକୁ କେମିତି ବୁଝେଇବି, ମୁଁ କହିଲି ଯେ ତୁ କରିପାରିବୁନି ନୁହେଁ, ତୁ କରିପାରିବୁ ବଟ୍ ତୋତେ ସେ ଅଭିନୟଟା ସୁଟ୍ କରିବନି। ସୋ ଫାର୍ଷ୍ଟ ଅଫ୍ ଅଲ୍ ୟୁ ହାଭ୍ ଟୁ ମାନେ ଭିଜୁଆଲାଇଜ୍ କି ଏଇ ଏଇ ପିଲାର ନେଚର ଅନୁସାରେ ତାକୁ କ'ଣ ସୁଟ୍ କରିବ। ଓକେ, ସେଥିପାଇଁ ଆଗ ଗୋଟେ ଫିଗର୍ଟେ ଚୁଜ୍ କରିବି ଅଭିନୟ ପାଇଁ, ମୁଁ ଏଇ ଏଇ ଅଭିନୟଟା ଆ ପାଇଁ କରିବି କି ତା ସେ ଅଭିନୟଟା ତା ପାଇଁ କରିବି। ତା'ପରେ ନେକ୍ସଟ ଷ୍ଟେପ୍ ଆସିବ ମ୍ୟୁଜିକ୍ଟା, ମୋତେ ପ୍ରଥମ କଥା ମ୍ୟୁଜିକ୍ ମୋତେ ଭଲ ଲାଗିବା ଦରକାର, ଆଜ୍ ବିକଜ୍ ମୁଁ କହିଲି ଯେ ମୁଁ ଟିକିଏ ଗାଇପାରେ, ସମସ୍ତେ କହନ୍ତି ମୁଁ ଭଲ ଗାଏ ବୋଲି। ସୋ ଗାଇବାଟା ମୋର ଏତେ ମାନେ ଏଟା ହେଇଯାଏ ଯେ ମୋତେ ଲାଗେ ଆଗ ଭଲ ଲାଗିବା ଦରକାର, ଆଖି ବନ୍ଦ କରିକି ମୁଁ ଦଶଥର ପଚାଶ ଥର ଶୁଣିଲା ପରେ ମୋତେ ଲାଗେ ନା ଆଇ ୱିଲ୍ ଟେକ୍ ଦିସ୍। ମୀରା ଡିଭାଇନ୍ ଲଭ୍ ଷ୍ଟୋରି ମୋର ଗୋଟେ ଡ୍ୟାନ୍ସ ଡ୍ରାମା, ସେଇଟା ମୋ ଯେତେଥର ମୁଁ ଗାଡ଼ିରେ ଯୁଆଡ଼େ ବି ଯାଏ ଆଇ ଜଷ୍ଟ ଲିସନ୍ ଟୁ ଦ୍ୟାଟ୍ ମ୍ୟୁଜିକ୍। ଏ ମୀରା ଡିଭାଇନ୍ ଲଭ୍ ଷ୍ଟୋରି କରିବା ପୂର୍ବରୁ ମୁଁ ବୋଧେ ସେଇଟାକୁ 2 ବର୍ଷ ଖାଲି ମ୍ୟୁଜିକ୍ଟା ମୁଁ ଶୁଣିଥିବି, ଆଣ୍ଡ ବାଇ ହାର୍ଟ ମୁଁ ଯେତେବେଳେ ମନେ ରଖିଲି, ଦେନ୍ ଆଇ ଟ୍ରାଏ ଟୁ ମେକ୍ ଏ ଷ୍ଟୋରି, ଏଇଆ କରିବି, ସେଇଆ କରିବି, ସେଇଆ କରିବି, ଦେନ୍ ଆଇ ଭିଜୁଆଲାଇଜ୍ ଅ ହୋଲ୍ ଡ୍ୟାନ୍ସ ଡ୍ରାମା, ଦେନ୍ ଇଟ୍ କେମ୍ ଟୁ ମାଇ ମାଇଣ୍ଡ। ତା'ପରେ ନାଜିଆକୁ ବସେ ନା ନା ଏଇ ସ୍ୱର ମୋତେ ଭଲ ଲାଗୁନି, ସେଇଟା କା ମୁଁ ଟିକିଏ ଗାଇ ଦେଇକି ଶୁଣେଇ ଦିଏ, ନା ନା ମୋତେ ଏମିତିଆ ସ୍ୱର ଦରକାର। ସୋ ପ୍ରବାବ୍ଲି ଦ୍ୟାଟ୍ ସିଙ୍ଗିଂ ଏଫର୍ଟ ମାନେ ସିଙ୍ଗିଂ କ୍ୱାଲିଟି ହେଲ୍ପ ମି ମୋର୍ ଫର୍ ମାଇ କୋରିଓଗ୍ରାଫି, ମୁଁ ମ୍ୟୁଜିକ୍ ଯେତେବେଳେ ଭାବେ। ତା'ପରେ ଅଭିଅସ୍ଲି ଗୋଟେ ନାଚଟେ ଥରେ ହେଇଗଲା ପରେ
ଆକୁ ବର୍ଷେ 7 ମାସ 8 ମାସ ଲାଗେ ତାକୁ କମ୍ପ୍ଲିଟ୍ କରିବା ପାଇଁ। କେଉଁଠି ଟିକେ ମୋତେ ଲାଗେ 10 ଥର 15 ଥର ଦେଖିଲେ ନା ନା ଏଇ ଜାଗାରେ ଏଇଆ, ଇଭିନ୍ କାଲି ଗୋଟେ ଜାଗାରେ ମୁଁ ତାକୁ ଚେଞ୍ଜ କରିଛି, ନା ନା ଏଇଟା ନାହିଁ ଏଇଟା କରିବ। ସୋ ଇଟ୍ ଡିପେଣ୍ଡସ୍ ତୁମେ କେଉଁ ଡ୍ୟାନ୍ସର୍କୁ ନେଇକି କାମ କରୁଛ। ସୋ ତା ମ୍ୟୁଜିକ୍ ପରେ ଅବଭିୟସ୍ଲି ନାଚଟା ତୁମେ ବସେଇବ, ତାପରେ ନା ଡ୍ୟାନ୍ସର୍ ମୋର ସେଇଟା ମୋର ପ୍ରସେସ୍। ମ୍ୟାମ୍ ଆପଣଙ୍କ ପାଇଁ କଷ୍ଟ୍ୟୁମ୍ କେତେ ଇମ୍ପୋର୍ଟାଣ୍ଟ, ମାନେ କୌଣସି ସି ମୁଁ ଯେମିତି ପ୍ରଥମରୁ କହିଲି, ଆଇ ଅଲସୋ ୟୁଜ୍ ଟୁ, ଆଇ ଅଲସୋ ଲଭ୍ ଟୁ ଲର୍ନ, ଆଇ ଅଲସୋ ଲଭ୍ ଟୁ ଆଡପ୍ଟ ଅଦର ଥିଙ୍ଗସ୍ ଯାହା ମୁଁ ଆଜି ଦେଖୁଛି। କାହିଁକିନା ମୁଁ ଦେଖିଛି କେବଳ ମଙ୍ଗଳାଚରଣ ନାଚିକି, ମୋର ଗୋଟେ ଏକ୍ସପିରିଏନ୍ସ କହୁଛି, ଆମେ ତ୍ରିଭେନ୍ଦ୍ରମରେ ଯେତେବେଳେ ପ୍ରୋଗ୍ରାମ କରିବାକୁ ଯାଇଥିଲୁ, ନୃତ୍ୟ ମୁଁ କଲି। ସେ ତା ପୂର୍ବ ବର୍ଷ କିଏ ନାଚିଛନ୍ତି ମୁଁ ନାଁ ନେବାକୁ ଚାହୁଁନି, ବଟ୍ ଯାଉ, ଆରେ 5-6 ଜଣ ଲୋକ ଆସି କହିଲେ, ଆରେ ଓଡ଼ିଶୀଟା ଏତେ ଗ୍ରେସଫୁଲ, ଆମେ ଭାବୁଥିଲୁ ଭେରି ସ୍ଲୋ ଆଣ୍ଡ ମାନେ। ସେଇଟା ପ୍ରବାବ୍ଲି ମୁଁ ଆଡ଼ାପ୍ଟ କରିଛି ଅନ୍ୟମାନଙ୍କଠୁ ଦେଖିକି, ତାକୁ କେମିତି ଅଡ଼ିଏନ୍ସ ପାଖରେ ପହଞ୍ଚାଇ ପାରିବେ ୱିଦାଉଟ୍ ଲୁଜିଂ ମାଇ ମାନେ ଷ୍ଟାଇଲ, କିପିଂ ମାଇ ଷ୍ଟାଇଲ ଇଣ୍ଟାକ୍ଟ, କିପିଂ ମାଇ କଷ୍ଟ୍ୟୁମ୍ ଇଣ୍ଟାକ୍ଟ, ଲୋକଙ୍କ ପାଖରେ ଓଡ଼ିଶୀ ବୋଲି ଯଦି ମୋର ଗୋଟେ ଆଇଡ଼େଣ୍ଟି ରହିବ, ସେଇଟା କ'ଣ ପ୍ରଥମେ ଦେଖିବ? ତମେ ଜଣେ ଡ୍ୟାନ୍ସରକୁ କିଛି ନାଚୁନଥିବ, 5 ଜଣ ଡ୍ୟାନ୍ସର ଛିଡ଼ା ହେଇଥିବେ, ତମେ କେମିତି ତାକୁ ରେକଗ୍ନାଇଜ୍ କରିବ ତମେମାନେ ମୋତେ କୁହ, ଫ୍ରମ୍ ଦ କଷ୍ଟ୍ୟୁମ୍। ସୋ ତମେ ଭାବୁନ କି ଗୋଟେ କଷ୍ଟ୍ୟୁମ୍ର ଗୋଟେ ସ୍ଥିରତା ରହିବା ଦରକାର, ଯେଉଁଟା ପର ପିଢ଼ିକୁ ଯିବା ଉଚିତ? କାହିଁକି ନା ଓଡ଼ିଶାର ନିଜର ଆଇଡ଼େଣ୍ଟିଟି ହେଉଛି ତା କଷ୍ଟ୍ୟୁମ୍, ତା'ର ସୋଲୋ ଫୁଲ, ତା'ର ଗହଣା, ତା'ର ବେଙ୍ଗପାଟିଆ, ତା'ର ସ୍ୱତନ୍ତ୍ର ଗୋଟେ ତା'ର କଷ୍ଟ୍ୟୁମ୍ ଅଛି। ସେଇଟାକୁ ଚେଞ୍ଜ କରିକି ବହୁତ ବେଶୀ ଅଧିକ କ'ଣ ତମେ ଲୋକଙ୍କ ପାଖରେ ପହଞ୍ଚି ପାରିବ କି? ତମେ ତ ପହଞ୍ଚିଲା ବେଳକୁ ଓଡ଼ିଶୀର ନିଜତ୍ୱ ପଳେଇଥିବ, ତମ କଷ୍ଟ୍ୟୁମ୍ ଅଧା ବାହାରି ଯାଇଥିବ, ଲୋକମାନେ କନଫ୍ୟୁଜ୍ ହେଇଯିବେ ତମେ ନାଚୁଛ। ଆଜିକାଲି ସମସ୍ତେ ଏକା ପ୍ରକାର ଷ୍ଟେପ୍ କଲେଣି, ତମେ କିଛି ନାଁ ନେବାକୁ ମୁଁ ଚାହୁଁନି, କିଛି ଡ୍ୟାନ୍ସର ଅଛନ୍ତି ତାଙ୍କୁ କେବଳ ଭରତନାଟ୍ୟମ୍ କଷ୍ଟ୍ୟୁମ୍ ପିନ୍ଧେଇ ଦିଅ, ଆଉ ଯାହା ମ୍ୟୁଜିକ୍ରେ ଏବେ ନାଚୁଛନ୍ତି ନାଚିବାକୁ ଛାଡ଼ି ଦିଅ, ଆଖି ବନ୍ଦ କରିକି କାହାକୁ ଗୋଟେ ବସେଇ ଦିଅ, କହିବେ କି ଏଇଟା ଭରତନାଟ୍ୟମ୍ ନଚା ହେଉଛି। ସୋ ଓଡ଼ିଶୀର ଆଇଡ଼େଣ୍ଟିଟିଟା କେଉଁଠି ରହିଲା? ଓଡ଼ିଶୀର ଲାଳିତ୍ୟ କେଉଁଠି ରହିଲା? ଆଜି ଧୀର ସମୟରେ ଯମୁନାଥରେ ବଡ଼ି ସାଙ୍ଗରେ ଯେଉଁ ହାତର ମୁଭମେଣ୍ଟଟା କେଉଁ ଡ୍ୟାନ୍ସ ଷ୍ଟାଇଲ୍ ଅଛି, କେଉଁଠି ଅଛି ଦେଖିଛ? ଭରତନାଟ୍ୟମ୍ରେ ଅଛି, କଥକରେ ଅଛି, ମୋହିନୀ ଆଟମ୍ର ଦରକାରରୁ ଅଧିକା ବୁଲିବା ଅଛି ସେଇଟା ଆମର ନାହିଁ। ସୋ ସେଇ ସଫ୍ଟନେସ୍ ତାଙ୍କର ଅଛି, ମୁଁ ମନା କରିବିନି, କିନ୍ତୁ ଆମର ଯେଉଁ ଜିନିଷଟା ଗୋଟେ ମାପଚୁପ ଭାଗ ମାପ ହେଇକି ସାର୍ମାନେ କରିକି ଯାଇଛନ୍ତି, ୱି ସୁଡ୍ ନଟ୍ ଫର୍ଗେଟ୍ ଦ୍ୟାଟ୍। ଆଣ୍ଡ ତମେ କନେକ୍ଟ କରିବ ଯେ ଆଜିକା ଭରତନାଟ୍ୟମ୍ ଷ୍ଟାଇଲ୍ର ଯେଉଁମାନେ ନାଚୁଛନ୍ତି ବା ଯାହା ବି ନାଚୁଛନ୍ତି, ତା'ର ଏଇ ନାଚ ସାଙ୍ଗରେ ସେ ଯେଉଁ ପାଣିଟା ମୁଁ ଯଦି ଏମିତି ଏମିତି କରିକି ଛାଡ଼ିଦେବି, ତାକୁ ତମେ କଥକ ନାଚିଲା ହେଇଗଲା, ଯେ କଥକ ବାଲା ଷ୍ଟେପ୍ କଲେ ବି ତା ସାଙ୍ଗରେ ବଡ଼ି ସେମାନେ ଏଇଟା କରୁନାହାନ୍ତି, ଆମ ବଡ଼ି ମୁଭମେଣ୍ଟ କାହିଁ ହେଇଛି? ତମେ ଗୋଟେ ଲୋକର ହାତ ସାଙ୍ଗରେ ବଡ଼ିଟା ଦେଖିଲେ ବି କିଛି କଥା ନ କହିବ, ମୁଁ ପାଣି ଦେଖୁଛି ବୋଲି ଗୋଟେ ଯଦି ଦେଖୁଥିବା ଲୋକ ଯାହାର ଯଦି ସେନ୍ସ ଥିବ ନେଚର ଉପରେ, ସେ କହିଦେବ ମୁଁ ପାଣି କରୁଛି, ମୁଁ ପକ୍ଷୀ କରୁଛି, ମୁଁ ବାଘ କରୁଛି, ମୁଁ ହାତୀ କରୁଛି, ମୁଁ କରିଦେବ, ସେ କରିଦେବ ସେଇଟା ତ। କିନ୍ତୁ ତମ ଆଇଡ଼େଣ୍ଟିଟି ତ ବାଘ କରିଦେଲେ ହେବନି, ତମ ଆଇଡ଼େଣ୍ଟିଟି ହେଉଛି ତମର କଷ୍ଟ୍ୟୁମ୍, କଷ୍ଟ୍ୟୁମ୍ଟା ଦେଖିଲା ପରେ ଜଣେ ଜାଣିବେ ଏଇଟା ଓଡ଼ିଶୀ, ତାହେଲେ ଆମେ ସେ କଷ୍ଟ୍ୟୁମ୍ଟାକୁ ଚେଞ୍ଜ କରିବାର କିଛି ମୂଲ୍ୟ ନାହିଁ। ହ୍ୱାଟ୍ ଇଜ୍ ଦ ରିଜନ୍, ହ୍ୱାଟ୍ ଇଜ୍ ଦ ନେସେସିଟି? କିଛି ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟେ ପିଓର୍ ଡ୍ୟାନ୍ସ ଭାବୁଛୁ, ଆଇ ଆବ୍ସୋଲ୍ୟୁଟ୍ଲି ଫଲୋ ମାଇ ଗୁରୁ, ଯାହା କରିକି ଯାଇଛନ୍ତି, ଫ୍ୟାନ୍ ହେଲା ବା ଧୋତି ହେଲା, ଆମେ ବହୁତ ସମୟରେ ଧୋତି ପିନ୍ଧୁ ସଞ୍ଜନାଙ୍କର, ସେଇଟା ମୁଁ ଫଲୋ କରିବାକୁ ଭଲ ପାଏ, ବିକଜ୍ ମୋତେ ସେ ଡ୍ରେସ୍ଟା ଇଟ୍ ଆଜ୍ ଇଟ୍ ଇଜ୍ ଭଲ ଲାଗେ। ଓଡ଼ିଶୀ ବେଶ ହେଇଗଲା ବେଳେ ମୋତେ ଲାଗେ ମୁଁ ହେଉଛି ଦିବ୍ୟ ସୁନ୍ଦରୀ, ମୋତେ ଲାଗେ ଆଉ କିଛି ବେଶ ମୋତେ ମାନେନି, କେବଳ ମାନେ ଓଡ଼ିଶୀ ଆଟାୟାର ପାଇଁ ମୁଁ ବଞ୍ଚିଛି ବା ମୁଁ ଜନ୍ମ ହେଇଛି, ସେମିତି ଲାଗେ। ସତ କଥା କହୁଛି, ମାନେ ତୁମକୁ ଆଉ ଗୋଟେ ମଜା କଥା କହି ରଖେ, ଯେତେବେଳେ ମୋର ବାହାଘର ଠିକଣା ହେଲା, ମୋତେ ମେକଅପ୍ କରିଦିଆହେଲେ, ସମସ୍ତେ ମୋ ମାଆ କହନ୍ତି ମେକଅପ୍ ହେଇସାରିଲା ପରେ ମୁଁ ତା କଡ଼ ତାକୁ ମ୍ୟୁଜିକ୍, ମୋ ମା ଆସିକି ପୁରା ଭେମେ କାନ୍ଦିଲେ, କହିଲେ କ'ଣ କରିବ, କେଉଁଠି ବାହା ହେବ, ପଳେଇ ଆସିବ ଯେଉଁଠି ବାହା ହେବ, ଏତେ ପାଗିଳି ଖଟ ଖଟ କେଉଁଠି ଶୁଣା ହେଲା। ରାତିରେ ଉଠିକି ତା ମାନେ ଚତୁର୍ଥୀରେ ସବୁ ଆସିଥିଲେ ଆମ ଘରୁ, ମା କହିଲା ରାତି ସାରା ମୁଁ ଶୋଇନି, ସମସ୍ତେ ପଚାରିଲେ କାହିଁ କ'ଣ ହେଲା, ଝିଅ ବାହା କଲେ ଭଲ ଘରେ ବାହା ହେଲା ନା, ଖଡ଼ଖାଡ଼ ଶୁଣିଲେ ମୋତେ ଲାଗିଥିଲା ମୀରା ପଳେଇଲା ବୋଧେ। ସୋ ଦିସ୍ ଇଜ୍ ହାଉ ଆଇ ଲଭ୍ ଡ୍ୟାନ୍ସ। ମୁଁ କହିବା କଥା ଯେ ମେକଅପ୍ଟା ମୋତେ ଲାଗେ ହୁଏ କେବଳ ମୁଁ ନାଚ ପାଇଁ, ମୋତେ ତା'ପରେ ମୋତେ ନିଜେ ଗୋଟେ ଗୋଟେ ଡ୍ୟାନ୍ସର ବୋଲି ଫିଲ୍ ଭିତରୁ ହୁଏ ଯେ ୟେସ୍ ଆଇ ଏମ୍ ବର୍ନ ଫର୍ ଦିସ୍। ତ ସେଇଟା ହେଉଛି ମୋର କଥା, ଯେ ତମେ ଯଦି ତମର ଆଟାୟାର୍ଟାକୁ ରେସ୍ପେକ୍ଟ ଦେଲ, ତମେ ନିଜେ ନିଜେ ସମସ୍ତେ କୁହ ତମେ ଓଡ଼ିଶୀର କେମିତି, ଜଣେ 5 ଜଣ ଯଦି ଠିଆ ହେଇଥିବେ ତମେ କ'ଣ ଜାଣିବ, କ'ଣ କଲେ ଜାଣିବ ଓଡ଼ିଶୀର କଷ୍ଟ୍ୟୁମ୍ଟା କେତେ ଗ୍ରେସଫୁଲ, କାହିଁକି ତମେ ଚେଞ୍ଜ କରିବାର କ'ଣ ଅଛି ସେଠି ନେସେସିଟି? ଯେଉଁଠି ତମ ନେସେସିଟି ଅଛି ତମେ କର, କିନ୍ତୁ ଯେଉଁଠି ନାହିଁ ଅନ୍ନେସେସରି ଖାଲି ଗୋଟେ ଆଟେନସନ୍ ଡାଇଭର୍ଟ କରିବା ପାଇଁ ମୁଁ ଏଇଆ ଅଧିକ କଲି, ନୋ ଦେର୍ ଇଜ୍ ନୋ ପଏଣ୍ଟ।
आम नाचटा एत ग्रेसफुल एत सुंदर जे यू डोंट नीड टू चेंज एनिथिंग इन दैट केस तो तापर कॉस्ट्यूम को तुम्हें जे बात दे दबो तुम्हें जमी साड़ी पिंधिकी समस्त हाफ साइड पिंधुंट तापर आसिबो बॉडी मूवमेंट ओडिसा रे किछटा बॉडी मूवमेंट अछि तार लालित्य अछि जोटा तुम्हें देखिले इवन तुम्हें कॉस्ट्यूम न पिंधिले भी लोक मैंने बुझी जिबे एटा ओडिसी स्टाइल तापर अगेन तुम्हें नाच स्टाइल को केते दूर तुमको आगो नहीं पार्च ऑडियंस पाकर केते पहुंची पार्च सेटा अगेन योर ओन एक्सपीरियंस ओन तुम्हार निजर लुक आफ्टर सेटा आओ हाँ क्वेश्चन दिन बंची मोर निजर एथिक्स मु चेंज करिवनी मुँ आज सस्मिता पर भरोसा करुच्ची मु मरीगला पर से तार एथिक्स चेंज कर दो मो गुरु जहाँ कहते मुझे नुआ करी आई कांट हेल्प इट मुझे करा हूँ निजर एथिक्स निज भर जो प्रतिज्ञा निज भर जो आत्म मानने कौन कह तुम निजर निजर कन्फिडेन्सटा मुशी के आग को नेबी कि नुआ करी कितु विथ द जो जहाँ मुँ मो गुरु शिखी ताकू धरी रखिकी सेमती किसी नुआ है नुआ किसी हो तुम मन को भल लगुनि ओडिसी कॉस्ट्यूम पिंधिक लोक मैंने नाचुना तुमको भल लगुनि तुम एंजॉय कर न ताले व्हाई सुड आई चेंज व्हाई सुड आई चेंज देयर इज नो नीड जदि मोर दरकार ना खाली गोटे अटेंशन डाइवर्ट करी बोली मु फुनी ना नवा को चाहूनी किछि माने यंग अछंती गोटे साड़ी पिंधिकी गहना पिंधिकी एमती है कि कौन ओडिसी डांसर तुम कह तुम सेलिब्रिटी हो नो पुओ पिला माने तमर भी डिग्निटी रहा बेंगपाटिया पिंधिक बाहर लो डांसर मान को बॉडी विल से वाओ तू नाचुतुलु मते लागले वाओ एत्ते बढ़िया बॉडी करची केते भलो नाचुचे सॉफ्टनेस भी इंटैक्ट थिला मु तो मुहरे कहनी बिकॉज आई सी डांसर्स ग्रोइंग सो वेल एंड काहे कि कोन पाई हमर चेंजेस दरकार कोन पाई दरकार सब हमर अछि किछि नुआ करिया को भाबी कि रूटटा को छाड़ दे कि बाहरी जाउनी तमे निजे रियलाइज करचो ना निजे रियलाइज करचना ओडिसी ड्रेस रो केते ग्रेस अछि निजे देखि पारचना तमे जने ओडिसी डांसर लोक तमको रिकग्नाइज करचुंती बिकॉज ऑफ योर कॉस्ट्यूम योर अटायर व्हाई शुड यू चेंज दैट देयर इज नो पॉइंट सिंपल एटा तमे अन्य मानको देखो सिखो मोर किछु कहिवार नै निजे भितर जो एथिक्स टाको बंचै के रख तमे ठीक जास्तर जीव तमे किछि इन्फ्लुएंस हबनी जदि तमर एथिक्स ठीक अछि ना तमे जदि निजे रियलाइज करछ जीव माने धर पुओ माने धर तमे निजे रियलाइज कर एही कॉस्ट्यूम रे भी आमे बहुत नुआ जिंस नुआ प्रैक्टिस करके नुआ जिंस देखै परियु देयर इज नो नीड टू चेंज योर कॉस्ट्यूम बहुत सिंपल एटा आउ मोर बारंबार प्रयास रहुचि जे सेटा यंग जनरेशन मान को भितरे मुंडरे रहु जे आम कॉस्ट्यूमटा इज इम्पोर्टेंट बिकॉज इट गिव्स यू आइडेंटिटी आइडेंटिफाई करचुंदे लोक तम कॉस्ट्यूम रु तम नाचु न देखिकी तो व्हाई शुड आई चेंज मु आइडेंटिफाई हे गेला पर जहा ता करबि नो कीप इंटैक्ट कीप योर स्टाइल कीप योर कॉस्ट्यूम कीप योर ग्रेस इंटैक्ट तापर नुआ कर बिच में नुआ जिंस करनी अन्य माने नुआ जिंस करनांती तुम मानक आखि मोर मोर मैच्योर दैन मी तुम मैंने बुझीच तुम्हें मैंने देखिकी जापार कौटा ओडिसी होटा भरतनाट्यम होटी डियां कुदा होमें मैंने बुझुच मोर कह दरकार ना तुम्हें मैंने ब्रेनी एनफ टू अंडरस्टैंड तुमको आग को जाकि कौन करार अच्छे सो मोर ए तुम मानक किसी एडवाइस करार ना मोर खाली कहार अच्छे लिसन टू योर एथिक्स निजर एथिक्स देख तुम्हें भी देख तुम बाप माकर रेस्पेक्ट लेवलटा से ही सेमती र कुआडे जीवनी एंड इट विल ओडिसी हाज ए ब्राइट फ्यूचर डांसर्स लाइक यू ऑल आर देयर एत भल डांसर्स तुम मैंने केवल निजर एथिक्सटा को स्ट्रंग रख देख आम नाच के बुड़बनी मोर मैंने मुझे लाइक कौच डांसर तुम मान भाई डांसर डांस जदि तुम हाथ में अच्छी इट इज इन अ सेफ हैंड मु बहुत श्योर कितु तुम एथिक्सटा को तुम निश्चित भाव में बचेक रख जोटा इंपोर्टेंट भासी जाओनी बहुत जिनस कथक भरतनाट्यम एक्सपेरिमेंट कर दुनिया कथा कर देर आर सम डांसर जहाँ तुम रेस्पेक्ट लेवलटा एमती रश्चय रते नुआ कथा करूँ जिते डियां कुदा करूँ रेस्पेक्ट लेवलटा जिते पर्यटन तुम मुंड आपे नई जीव तुम्हें बुझीपर जी तार मर्म कौन तार रेस्पेक्ट लेवल के तार स्थान कौटी
ଏଣୁ ଆମେ ଖାଲି ଗୋଟେ ନୂଆ କରିବାକୁ ଯାଇକି ଯେଉଁ ଟେକି ପକାଇବ ତାକୁ ଆଣିକି ଟିକେ ପକାଇ ସାରିଲଣି, ଏହାର କିଛି ରିଜିନ୍ ନାହିଁ। ତମେ ଗୋଟେ ମୁଁ ଦେଖୁଥିଲି ଏଗେନ୍ ଆଇ ଡୋଣ୍ଟ ୱାଣ୍ଟ ଟୁ ଟେକ୍ ଦ ନେମ୍ ଟିଭିରେ ଏଠୁ ଟେକି ନେଇକି ଆଣି କାଖେଇକି ତାକୁ ଆରେ ସିଏ କ'ଣ ଚାଲିପାରିବନି ତାକୁ କାଖେଇକି ଆଣି ଏପଟୁ କାହିଁ ଥିଲୁ, ଆରେ ତା'ର ମୁଭମେଣ୍ଟ ଦେ ନାଚିକି ସେ ଯାଇପାରିବ ଏପଟକୁ, ଯାଇପାରିବନି। ଯଦି ତମେ ଏତେ ନୂଆ କୋରିଓଗ୍ରାଫର କ୍ରିଏଟର ସବୁ କର, ଏଇଟା ତମେ ନାଚ ବେସିକ୍ଟାକୁ ୟୁଜ୍ କର ଏଥିରେ ନା। ମ୍ୟାମ୍ ମୋର କ୍ୱେଶ୍ଚିନ୍ ଅଛି, ତା ସହିତ ମାନେ ମୋର କ୍ୱେଶ୍ଚିନ୍ ମୋର ସଲ୍ୟୁସନ୍ ବି ମାନେ ମୁଁ ପଚାରୁଛି, କନଫ୍ୟୁଜନ୍ ମୁଁ ଆପଣଙ୍କ ସେ ଯେଉଁ ସେମିନାର ହେଇଥିଲା ପଚାରିବାକୁ ଚାହୁଁଥିଲି, ବଟ୍ ଟାଇମ୍ ହେଲାନି ସେଥିପାଇଁ। ସେଦିନ ଯେଉଁ କଥା ଚାଲିଥିଲା ଯେ ନ୍ୟୁ ଏକ୍ସପେରିମେଣ୍ଟ ନେଇକି, ଏକ୍ସପେରିମେଣ୍ଟର ଫୁଲ୍ ଷ୍ଟପ୍ ନାହିଁ ଯାହା ବି କରିବେ, ମ୍ୟାମ୍ ସେ ଏକ୍ସପେରିମେଣ୍ଟ କେଉଁ ପର୍ଯ୍ୟନ୍ତ, ଯେଉଁଠିକି ଆମ ପର ଜେନେରେସନ୍ ଆମେ ଦେଖିଛୁ କି ଆମେ, ମୁଁ 10 ଇୟର୍ ପୂର୍ବରୁ କି 12 ଇୟର୍ ପୂର୍ବରୁ ଶିଖିଛି ଶିଖୁଛି, ମୁଁ ଦେଖିଛି ଯେ ଏଇ ଜିନିଷ ସବୁ ନଥିଲା ଯେଉଁଟା ଆଜିକାଲି ଅଛି, ବଲିଉଡ଼ ସାଉଣ୍ଡ କରିବା କି ନ୍ୟୁ କଷ୍ଟ୍ୟୁମ୍ ଅଲଗା ପ୍ରକାର ସବୁ ଡିଜାଇନ୍ କରିବା ମଡର୍ଣ୍ଣ ୱେରେ, ତା'ପରେ ମ୍ୟୁଜିକ୍ ବି, ତା'ପରେ କୋରିଓଗ୍ରାଫି ଯେହେତୁ ସବୁ କଣ୍ଟେମ୍ପରାରୀ ଷ୍ଟାଇଲ୍ ପୁରା ହେଉଛି, ସେଇଟା 10 ବର୍ଷ 12 ବର୍ଷ ପୂର୍ବରୁ ନଥିଲା, ସେଇଟା ଏବେ ଚାଲିଛି। ନ୍ୟୁ ଜେନେରେସନ୍ ଯେଉଁମାନେ ଆମ ପରେ ଏମାନେ ସବୁ ଆସୁଛନ୍ତି, ଏବେ କଲେଜରେ ନୂଆ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଖରେ ଓଡ଼ିଶାର ଏଇ ପରିଚୟଟା କ'ଣ ଭିନ୍ନ ମଣିଷ ଭିନ୍ନ ମତ। ମୁଁ ମୋ ମତାମତ ଦେଇଦେବି ନା, ବିଚି ଭାଇର କ'ଣ ମତ ତ ମୁଁ ଚେଞ୍ଜ କରିପାରିବିନି। ମୋ ମତରେ ଯଦି ତୁ ମୋତେ ପଚାରୁଛୁ, ଆଇ ଉଡ୍ ସେ ପାଣି ବୋହିବାରେ ବେବି ପକାଇଲା ବେଳେ ଫ୍ଲୋ ୱିଲ୍ ନେଭର୍ ଷ୍ଟପ୍, ଇଟ୍ ୱିଲ୍ ଫ୍ଲୋ, ପାଣି ତା'ର ଗତି ଚେଞ୍ଜ କରିବ, ମାନେ ତା'ର ମାନେ ଗୋଟା ଗଡ଼ାଣିରେ ଗଡ଼ିଯିବ, ତା ଭିତରେ କେତେବେଳେ କିଏ ସେଠି ପାଣି ସାରିଲାଣି ଝାଡ଼ା ଫେରିକି, କିଏ ଠାକୁର ପାଇଁ ପାଣି ନେଲାଣି, କିଏ କାହାର ବାପାର ଅସ୍ଥି ବିସର୍ଜନ କଲାଣି, ଆଉ କିଏ କେତେବେଳେ ଠାକୁର ପକାଇଲେଣି, ପାଣିରେ ବିଭିନ୍ନ ଜିନିଷ ହେଉଛି କିନ୍ତୁ ତା'ର ସେ ଫ୍ଲୋଟା ନଷ୍ଟ ହେଉନି। ସିମିଲାର୍ଲି ଆଇ ଉଡ୍ ସେ ତମେ ତମ ନିଜ ଏଥିକ୍ସ, ଯେମିତି କହିଲି ନିଜ ଭିତରେ ଯେଉଁ ତମେ ଯେମିତି ବଢ଼ିଛ, ଯେମିତି ବଞ୍ଚିଛ, ଯେମିତି ତମ ଗୁରୁଙ୍କଠୁ ଶିକ୍ଷା ପାଇଛ, ସେଇଟାକୁ କେବେ ଭୁଲନି, ଗୋ ଆହେଡ୍। ତମର କେତେବେଳେ ଆସିବ, ମୁଁ ଏକ୍ସପେରିମେଣ୍ଟ କରିବାକୁ ମୋତେ ମୁଁ ନିଜେ ଭଲ ପାଏନି ବୋଲି କରେ ନାହିଁ ଏକ୍ସପେରିମେଣ୍ଟ, ମାନେ ଇନ୍ ଦ ସେନ୍ସ ଯେଉଁ କଷ୍ଟ୍ୟୁମ୍ ଚେଞ୍ଜ କରିଦେବା କି ଗୋଟେ କ'ଣ ଏକ୍ସଟ୍ରା କରିଦେଇକି ଏଇଟା କରିଦେବା, କିନ୍ତୁ ଆଟ୍ ଦି ସେମ୍ ଟାଇମ୍ ମୋତେ ଲାଗିଲା, ଧର ବିନ୍ଦୁରୁ ସିନ୍ଦୁରରେ ଯେଉଁ ମୁଁ କଲି, ବିନ୍ଦୁରୁ ସିନ୍ଦୁରରେ ଗୋଟେ ଯମୁନାର ଡେସ୍କ୍ରିପ୍ସନ୍ ଅଛି, ସମସ୍ତେ ଓଡ଼ିଶୀ କଷ୍ଟ୍ୟୁମ୍ ପିନ୍ଧିଲେ, ଯେତେବେଳେ ଯମୁନା କଥା ଆସିଲା ଖାଲି ଗୋଟେ ବେବି ବା ଯେଉଁଟା ଗୋଟେ ଚୁନିଟା ଆରମ୍ଭ କରିଛନ୍ତି, ଆଇ ଜଷ୍ଟ ଆଡେଡ୍ ଦ୍ୟାଟ୍ ୱିଥ୍ ଏ କଳସ, ମୁଁ ଗୋଟେ ପ୍ରପ୍ ଧରେଇଦେଲି, ମୋତେ ଲାଗେ ମାନେ ଇଟ୍ ମେଡ୍ ମାଇ ସିଚୁଏସନ୍ ମୋର ୟୁ ନୋ ମୋର ଲାଇଭଲି ଭିଜିବୁଲ, ମାନେ ଯେଉଁ ଅଡ଼ିଏନ୍ସ କିଛି ବୁଝିବେନି, ବୁଝିବେ ଯେ ଏଇଟା ଯମୁନା କୂଳ ହେଲା କି ମାନେ ରାଧିକ ମାନେ ଗୋପୀମାନେ ଆସିଲେ, ସେ ମୋର ଲିମିଟେସନ୍ସ ହେଉଛି ସେତିକି। କେଉଁଠି ଯେତେବେଳେ ଶିବ ପଡ଼ିଲା, ଶିବ ମୋର ମୋର କେତେବେଳେ କରିବାକୁ ପଡ଼ିଲା, ଶିବର ଗୋଟେ ଛାଲଟେ ମୁଁ ଗୋଟେ ଝିଅଟାକୁ, ମୋର ସମସ୍ତେ ପୁଅ ପିଲାନେ ମୋର ଝିଅ ପିଲା ଖାଲି, ଗୋଟେ ଛାଲ ପକାଇଦେଲି, ସଜେଷ୍ଟିଭ୍ ହେଇଗଲା ସେ ଶିବ କରୁଛି ବୋଲି। ଡ୍ୟାନ୍ସ ଡ୍ରାମାରେ ଆଇ ୟୁଜ୍ ଟୁ ଡୁ ଦ୍ୟାଟ୍, ନର୍ମାଲି ଡ୍ୟାନ୍ସ ଡ୍ରାମାରେ କିଛି କିଛି ଏକ୍ସପେରିମେଣ୍ଟ, କିଛି କିଛି ପ୍ରପ୍ସ ମୁଁ ଦିଏ, ଅଦରୱାଇଜ୍ ମୁଁ ଚେଷ୍ଟା କରେ କି ଆମେ ତ ମୁଦ୍ରା ଆମକୁ ଶିଖାଇଛି, ଯାହା ଜିନିଷ ତମେ ଚାହିଁବ ମୁଦ୍ରାରେ କରିପାରିବ। ଯଦି ତମେ କ୍ଲାସିକାଲ ଅଡ଼ିଏନ୍ସମାନଙ୍କ ପାଇଁ କରୁଛ, ପ୍ରିଫରେବଲି ଆଇ ଉଡ୍ ସେ କି ତମେ ତମର ମୁଦ୍ରା, ତମର ହାତ, ତମର ମୁଭମେଣ୍ଟ, ତମର ବଡ଼ି, ତମର ଏକ୍ସପ୍ରେସନ୍ ସହିତ ଲୋକଙ୍କ ପାଖରେ ପହଞ୍ଚ, ଦେନ୍ ୟୁ ଆର୍ ଗୁଡ୍ ଡ୍ୟାନ୍ସର। ଯେତେବେଳେ ଡ୍ୟାନ୍ସ ଡ୍ରାମା ହେଉଛି ଡ୍ୟାନ୍ସ ଡ୍ରାମା ଫର୍ ହ୍ୟୁଜ୍ ପିପୁଲ, ଧର କୋଣାର୍କରେ କରୁଛି 10 ଜଣ ପିଲା, 10 ଜଣ ପିଲା କଳସ ବାହାରିବେ ଧରିକି ବାହାରିଲେ କେମିତି ଦୁଶିବ, 10 ଜଣ ପିଲା ଖାଲି ହାତରେ ମୁଣ୍ଡରେ ରଖିଲେ କେମିତି ଦୁଶିବ। ସୋ ଆଇ ହାଭ୍ ଟୁ ଡିସାଇଡ୍ ଏଗେନ୍ ୱିଥ୍ ଏକର୍ଡିଂ ଟୁ ମାଇ ଏଥିକ୍ସ, ଏକର୍ଡିଂ ଟୁ ମାଇ ଓନ୍ ଏକ୍ସପିରିଏନ୍ସ କି ମୋର ନିଜର ଯାହା ଏଥିକ୍ସ ଅଛି ତା ଦେହରେ ଏଇଟା କିଛି ମୋତେ ଖରାପ ଲାଗୁନି। ଏଣୁ ଏଇଥିରେ ନିଜ ନିଜର ମତାମତରେ ତମେ ଆଗକୁ ଯାଇପାରିବ। ତମେମାନେ ସ୍ପେଶିଆଲି ତମମାନଙ୍କ କଥା କହୁଛି, ତମେମାନେ ଆଗକୁ ଆଗରୁ ଯାହା ବି କରିବ, ଡୋଣ୍ଟ ଫର୍ଗେଟ୍ ୟୋର୍ ଏଥିକ୍ସ, ଏଥିକ୍ସ ଯଦି ତମ ମୁଣ୍ଡରେ ରହିବ ତମେ ସବୁ ଭଲ ଜିନିଷ କରିବ, କେହି କିଛି ଖରାପ କରିବନି, କାରଣ ତମ ବେସିକ୍ଟା ଏତେ ଷ୍ଟ୍ରଙ୍ଗ, ତମର ମାନେ ନାଚର ଶିକ୍ଷା ପ୍ରଣାଳୀ ଏତେ ଭଲ, ଆଉ ତମେ ଡେଡିକେଟେଡ୍ ହେଇକି ନାଚକୁ ହିଁ ରଖିଛ, ସୋ ୟୁ ୱିଲ୍ ଡେଫିନେଟ୍ଲି ୟୋର୍ ଫ୍ୟୁଚର୍ ଇଜ୍ ବ୍ରାଇଟ୍ ୱିଥ୍ ଅଲ୍ ଟ୍ରାଡିସନାଲ୍ ଭାଲ୍ୟୁ ଯଦି ତମେ ବୁଝିଛ, ସେଇଟା ସବୁ ରହିବ ଯଦି ତମେ ବୁଝିବ। ମୁଁ ତ ବଡ଼ ପିଲା ଲୋକଙ୍କୁ ଆଗକୁ ଯାଇକି ମୁଁ ଅନ୍ୟମାନଙ୍କୁ ତ ବିଚି ଭାଇକୁ ମୁଁ ବୁଝେଇପାରିବି, ବିଚି ଭାଇ ନା ନା ଏଇଟା କର ନା ସେଇଟା କର, ବଟ୍ ମୁଁ ତମମାନଙ୍କୁ କହିପାରିବି, ମୋର ସେତିକି ଭାବୁଛି ଗୋଟେ ଓଡ଼ିଆ ମାନେ ଓଡ଼ିଶୀ ପରିବାରରେ ତମମାନେ ମୁଁ ଜଣେ ସିନିୟର ମେମ୍ବର ବୋଲି ମୁଁ ଯଦି ଭାବିବି କି ନିଜକୁ, ତ ମୁଁ କହିପାରିବି ଏଇଟା କରିବୁନି କି ସେଇଟା କଲେ ମୋତେ ଭଲ ଲାଗିବନି, ଏମିତି ବି ଅଭଦ୍ର ଭଳିଆ କହିବା ଏଇଟା କାହିଁ କଲୁ ସେମିତିକୁ ବି କହିପାରିବିନି, ନା କହିବା ଉଚିତ ବି ନୁହଁ।
ଟୁ ବି ଅନେଷ୍ଟ ମୁଁ ଅଭଦ୍ର ଭଳିଆ କହିପାରିବିନି, ନା ମାମା ଏଇଟା ନ କରିକି ଏଇଟା କରିଥିଲେ ବୋଧେ ଭଲ ହେଇଥାନ୍ତି, ଏଇ ସଜେସନ୍ଟା ସିନିୟର ହିସାବରେ ମୁଁ ନିଶ୍ଚୟ କହିବି ତମେ ମୋତେ ଗ୍ରହଣ କର ନ କର, ରେଷ୍ଟ ୟୋର ରେଷ୍ଟ ଇଜ୍ ୟୋର ଡିସିଜନ୍। With this, we come to the end of the program. We would like to thank Guru Srimati Meera Das for her valuable time and thoughts. Also, we would like to thank Susmita Panda for this beautiful performance. I request Guru Sri Vichitrananda Swami to come and to give a token of thanks to Guru Srimati Meera Das and Susmita Panda. Last but not the least, I would like to thank all our participants, all our viewers who are presented here offline and virtually on Instagram Live. Soon we are coming back with some another kalakar, another artist with whom we can talk, we can share our knowledge. With this, time to say goodbye. Namaskar. Jai Jagannath.